ଆଜି ମୋର ଆଦିବାସୀ ପିଲା ସେରେଙ୍ଗ ଅର୍ଥାତ୍ ଆଦିବାସୀ ଗୀତ ଗୋଟେ ଗୋଟେ ଶୁଣନ୍ତୁ, ଭଲ ଗୀତ ଗାଇବେ। ଆଉ ଭାଇନା କହୁଛନ୍ତି ଯେ ଗୋରୁ ଗୋସାଇଁ ତମେ ମଝିରେ ମଝିରେ ଦେଖୁଛି, କାରଣ ସେଠି 15 ଦିନ ଥରେ ଥରେ ଆମର ପ୍ରୋଗ୍ରାମ ହୁଏ। ତ କହିଲେ ନା ଆପଣଙ୍କର ପ୍ରଡକ୍ଟ ସତରେ ବଢ଼ିଆ, ତ ମୋତେ ଗୋଟେ ଦିଅନ୍ତୁ। ହେଲେ ଯଦି କେହି ଚାହାନ୍ତି ଯେ ନା କିଛି ପଇସା ଖର୍ଚ୍ଚ ହେଲେ ବି ଆମ ଜୀବନ ପାଇଁ ଭଲ ହେବ, ଆମ ରୋଗରେ ମୁକ୍ତ ହେବି, ଆମ ଦେହ ସ୍ୱାସ୍ଥ୍ୟ ଭଲ ଥିବେ, ଯେ ମା ଭଉଣୀ ଖିଆପିଆ କରିପାରୁନାହାନ୍ତି, ବ୍ଲଡ଼ କମିଯାଉଛି, ହେଲେ ଦେଖାହେଉଛି ଇମ୍ୟୁନିଟି ପାୱାର, ଏନର୍ଜି ଲସ୍, সেক্ষেত্রে মা ভনী মানকর দিয়ন্তু, বিশেষ সাকসেস রিলিফ মিলব। প্রতিটি বটলে কন্টাক্ট নম্বর আছে, দরকার নেক্সট টাইম কোটি মিলব সে নম্বরে কন্টাক্ট কলে আপনার ঔষধ মিলিଯିବ। ঠিক আছে, বিশেষ করে রিকোয়েস্ট করুলে যদি আপনার নেই না পারতে কমসে কম টিকে টিকে দিয়ন্তু। গোটে কথা মনে রাখবে, কর্মময় জীবন। কেই আমি দিনসারা বিলবাড়িরে মেহনত করুଛନ୍ତି, কেই বেপার বিজনেস করুଛନ୍ତି, কেই গাড়ি চলাউଛନ୍ତି, ହେଲେ କେହି ଦୋକାନରେ ବିଜି ରହୁଛନ୍ତି। ସର୍ବଦା ମନେ ରଖିବେ, ସର୍ବଦା ମନେ ରଖିବେ, ଯିଏ ସ୍ୱାସ୍ଥ୍ୟ ଆମର, ଇଏ ଦେହ ସ୍ୱାସ୍ଥ୍ୟ ମୋର, ଦେହ ସ୍ୱାସ୍ଥ୍ୟ ଠିକ୍ ଥିଲେ ସବୁ କିଛି ଠିକ୍ ଥିବେ। କାରଣ ଦେହରେ ଫିଜିକାଲି ଫିଟନେସ୍ ଗୋଟେ ଦରକାର ଅଛି। ଟଙ୍କା ଜୀବନରେ ସର୍ବସ୍ୱ ଚାଲିବା ପର୍ଯ୍ୟନ୍ତ ଯଦି ଏ ଗାଡ଼ି ଠିଆ ହେଇଛି ଦେଖନ୍ତୁ, ପୁରୁଣା ହେଲେ ବି ଚାଲୁଛ, କିନ୍ତୁ ନୂଆ ଗାଡ଼ି ଠିଆ ହେଇଥିଲେ ଧୀରେ ଧୀରେ ଡ୍ୟାମେଜ୍ ହେଇଯିବ। ତାହେଲେ ଆମର ଯେ ଫିଜିକାଲି ଫିଟନେସ୍, ସକାଳେ ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ, ହେଲେ ସକାଳେ ଖାଲି ପେଟରେ ଟିକେ ବେଶୀ ବେଶୀ ପାଣି ପିଅନ୍ତୁ, ତାହେଲେ ଦେଖିବେ ସେ ଧୀରେ 80% ରୋଗ ହେଲେ ବି ଆପେ ଆପେ ଭଲ ହେଇଯିବ। ମେଡ଼ିସିନ୍ ଦରକାର ହେବ, କିନ୍ତୁ ସେଇଟା ବି ନା କରିପାରିଲେ ତ ପ୍ରେସର ବି କଣ୍ଟ୍ରୋଲ ହେବ, ସୁଗାର ବି ବଢ଼ିଯାଉଛି, ବହୁତ ପ୍ରୋବ୍ଲେମ୍ ଆସିଯାଉଛି ହେଲା। ତ ବିଶେଷ ଉପକାରିତା ଗୋଟେ ଗଛ ବିଷୟରେ ମୁଁ ଟିକେ ଆଲୋଚନା କରିବି। ଗଛଟା ହେଲା ସହଜ ମିଳିଯିବେ, ବିଶେଷ ଉପକାରିତା ମିଳିବେ। ପ୍ରଚୁର ପରିମାଣରେ ଆଣ୍ଟିବାୟୋଟିକ୍ ଅଛି, যেটা ହେଲା ନିମ୍ବ ଗଛ। ନିମ୍ବ ପତ୍ର ଯଦି ମଝିରେ ମଝିରେ ଶେଷି ଟିକେ ରସ କାଢ଼ି ପିଇ ପାରନ୍ତି, କେତେ କେତେ ରିଲିଫ୍ ମିଳିବ। ସ୍କିନ୍ ଡିଜିଜ୍ ହେବ ନାହିଁ, লিভার ভালো দেবে, ব্লড পরিষ্কার দেবে, হ্যাঁ, কুর্মি নষ্ট হবে, বহুত কিছু রোগের পাই কম দিয়ে। যদি কন্টিনিউ কিছু দিন বেশি দিন পিই পারন্তু, ডায়াবেটিস সুগার স্পর্শ করি হেবনি, সুগার স্পর্শ করি পারিব নাই, ফ্রিরে মিলুଛି। এতে বঢ়িয়া মেডিসিন ହେଲା। ଏ ହେଉଛି ଆୟୁର୍ବେଦ। କାରଣ ଦେଖନ୍ତୁ ଆମ ଚତୁର୍ଥ ବେଦ, ଚାରି ବେଦର ଚତୁର୍ଥ ବେଦ ହେଉଛି ଆୟୁର୍ବେଦ। ରିକ୍ ସମ୍ ଯଜୁ ଅଥର୍ବ। ଗୋଟେ ଗଛ ବିଷୟରେ ମୁଁ ଆଲୋଚନା କରୁଛି, ଆଟେନସନ୍ ପ୍ଲିଜ୍, ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଆମେ ଟିକେ ବିଲ ବାଡ଼ିରେ ଗଲେ ଗୋଡ଼ରେ ଗୋଟେ ଗଛ ଅଛି, ଲତାଟା ହେଇଥିବ, ଟିକେ ମାଡ଼ି ଦେଲେ ଧୀରେ ଧୀରେ ଗଛ ପତ୍ର ଯାକ ଭଲ ପଡ଼ିଯାଉଛି। ଚିନି କଲେ କେଉଁ ଗଛ କୁହନ୍ତୁ? ଲାଜ କରି କୌତୁହଳ, କିନ୍ତୁ ସେଟା ତାର ଧର୍ମ। ତାହେଲେ ଫାଷ୍ଟ ବୁଝି